ହଁ, ଶାରଳାଙ୍କ ମନ୍ଦିରରେ ଆମର ଗତ ଅକ୍ଷୟ ତୃତୀୟା ଠାରୁ ଗୋଟେ ଚନ୍ଦନ ଯାତ୍ରା କାର୍ଯ୍ୟକ୍ରମ ଚାଲିଛି, ଯେଉଁଟାକି ମାଆ ଶାରଳା ମନ୍ଦିର ପେରିଫେରି କାର୍ଯ୍ୟକ୍ରମ ଚାଲିଛି। ସେଠି ଗତକାଲି ମଧ୍ୟ ସେ ଫଙ୍କସନ୍ ଚାଲିଥିଲା। ସେ ଫଙ୍କସନ୍ରେ କିଛି ବାଣ ଫୁଟା, ଲୋକମାନଙ୍କ ମାନସିକ ଥାଏ, ଯେଉଁମାନେ ବାଣ ଡୋନେଟ୍ କରନ୍ତି ଏବଂ ସେ ବାଣ ଫୁଟାଯାଏ ମାଆଙ୍କ ପାଖରେ। ସେ ବାଣ ଫୁଟା ଯାଉଥିବା ସମୟରେ, ସେ ପୋଖରୀ କୂଳେ ବାଣ ଫୁଟା ହେଉଥିବା ସମୟରେ ଗୋଟେ ଗଛ ବାଣରୁ କିଛି ନିଆଁ ପେଣ୍ଡୁଳା ଆସି ନିକଟ ରଖାଯାଇଥିବା ବାଣ ଗଦା ଉପରେ ପଡ଼ିଥିଲା ଏବଂ ସେ ବାଣ ଗଦା ବ୍ରଷ୍ଟ କଲା। ସବସିକ୍ୱେଣ୍ଟଲି ସେ ଜାଗାରେ ଥିବା ଲୋକମାନେ ଇଞ୍ଜୋର୍ଡ଼ ହୋଇଛନ୍ତି, ସମୁଦାୟ 8 ଲୋକ ଇଞ୍ଜୋର୍ଡ଼ ହୋଇଛନ୍ତି। ତା'ଦ୍ୱାରା ଆମର ପୋଲିସ ପ୍ରଶାସନ 2 ଜଣ ହାବିଲଦାର ଏବଂ କନଷ୍ଟେବଲ ମଧ୍ୟ ଇଞ୍ଜୋର୍ଡ଼ ହୋଇଛନ୍ତି ଏବଂ ସେ 8 ଜଣ ସମସ୍ତଙ୍କୁ ଆମେ ଇମିଡ଼ିଏଟଲି ଘଟଣାସ୍ଥଳରେ ପହଞ୍ଚି ଆମେ ମଣିଜଙ୍ଗା ମେଡ଼ିକାଲ ଆଣିଥିଲୁ ଏବଂ ତା'ଦେହ 5 ଜଣ କଟକ ମେଡ଼ିକାଲ ରେଫର ହୋଇଛନ୍ତି ଏବଂ ସେମାନେ ଏବେ ମଧ୍ୟ କଟକ ମେଡ଼ିକାଲ ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି। ଆଉ 2 ଜଣ ଯେ ପୋଲିସ ପ୍ରଶାସନ ସେ DHA ଜଗତସିଂହପୁର ଟ୍ରିଟମେଣ୍ଟ ହେଉଛନ୍ତି। ଆଉ ଯେଉଁ ଜଣେ 2 ଜଣ ମାଇନର ଇଞ୍ଜୁରୀ ଥିଲେ ସେମାନେ ମଧ୍ୟ ଡିସଚାର୍ଜ ପଳାଇଗଲେଣି। ସାର୍, ଆଉ ଗୋଟେ କଥା କହିଯାଉଛି, ପରମିଶନ ଥିଲା ନା ନାହିଁ ଯେହେତୁ ବାଣ ଫୁଟିବା ପାଇଁ ପରମିଶନ ପ୍ରଶାସନ ପାଖରୁ ନେଇଥିଲେ ନା ନାହିଁ? ନାଇଁ, ଏଛାଡ଼ା ପରମିଶନ ସେମାନେ ନେଇନାହାନ୍ତି। ଆମେ ଯେତିକି ଇନକ୍ୱାରି କରୁଛୁ ସେମାନେ ପରମିଶନ ନେଇନାହାନ୍ତି, କୌଣସି ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ ପାଖରୁ ପରମିଶନ ନେଇନାହାନ୍ତି। ଏବଂ ସେଇଟା ଯାହା ତାଙ୍କର କୁହାଯାଉଛି, ଗୋଟେ ଟ୍ରାଡ଼ିସନାଲି ତାଙ୍କର ମାଆଙ୍କ ପାଖରେ ବାଣ ଫୁଟାଏ, ଯେଉଁମାନଙ୍କ ମାଗଣା ଯୋଜନା ଥାଏ ବା ଭକ୍ତମାନେ ଡିଭୋଟିଜ୍ ମାନେ ଯେଉଁମାନେ ବାଣ ଦିଅନ୍ତି ସେମାନେ ତାକୁ ସିନା ଫୁଟାନ୍ତି। ସାର୍, ଆପଣ କେସ୍ ହେଇଛି? ହଁ, ଏ ସମ୍ବନ୍ଧରେ ଗୋଟେ କେସ୍ କରି ଆମେ ଇନଭେଷ୍ଟିଗେସନ୍ କରୁଛୁ ଯେ ପ୍ରକୃତ ଆର ଇନଭଲ୍ଭମେଣ୍ଟ କାହାର ଅଛି ଏବଂ ଆମେ ଇନକ୍ୱାରି କରିକି ଆଇନଗତ ଭାବେ କାର୍ଯ୍ୟ ହେଇଛନ୍ତି। ନାଇଁ, ଏପର୍ଯ୍ୟନ୍ତ କେହି ଆରେଷ୍ଟ ହୋଇନାହାନ୍ତି, ମାତ୍ର ଆମେ ବିଭିନ୍ନ ଲୋକଙ୍କୁ ଏ ସମ୍ବନ୍ଧରେ ପଚରାଚର କରୁଛୁ ଏବଂ ଜଣେ ଲୋକ ମଧ୍ୟ ଡିଟେଲ୍ କରି ତାକୁ ଇଣ୍ଟ୍ରୋଡକ୍ସନ୍ କରୁଛୁ।